ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ଼। ଜୟ ମସିକି ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଆନନ୍ଦରେ ଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଅଛନ୍ତି। ତ ଆଜି ଆମେ ଦେଖିବା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ, ଆଦି ପୁସ୍ତକ ଅଧ୍ୟାୟ ଆଜି ଆମେ ଦେଖିବା 38 ଆମେ 1ରୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଭାଇ ଭଉଣୀମାନେ କି ସେହି ସମୟରେ ଯିହୁଦା ଆପଣା ଭ୍ରାତୃଗଣ ନିକଟରୁ ଅଦୁଲ୍ଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଗଲା। ସେଠାରେ ଶୂୟ ନାମର କୌଣସି କିଣାନୀୟ ଲୋକର ଗୋଟିଏ କନ୍ୟାକୁ ଦେଖି ତାକୁ ବିବାହ କରି ତାହାର ସହବାସ କଲା। ଏଣୁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ସେ ତାହାର ନାମ ଏର୍ ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଓନନ୍ ଦେଲା। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ସେଲା ଦେଲା। ଏହାର ଜନ୍ମ ସମୟରେ ଯିହୁଦା କସୀବରେ ଥିଲା। ଅନନ୍ତର ଯିହୁଦା ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର୍ ସହିତ ତାହାକୁ ବିବାହ କଲା। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଆମେ ବାକ୍ୟକୁ ମଧ୍ୟ ଦେଖୁଛେ, ପ୍ରଥମେ ଆମେ ଯେତେବେଳେ ଦେଖୁଅଛେ, ଏ ବାକ୍ୟରେ ଲେଖାଯାଇଛି, ଯେତେବେଳେ ଆମେ ଏଠାରେ ଜାକୁବଙ୍କ ବିଷୟରେ ଆମେ ଦେଖିଲେ, ପୁଣି ଏବେ ଆମେ ସମସ୍ତ ବିଷୟରେ ଧୀରେ ଧୀରେ କରି ଆମେ ଦେଖିବା। ତ ଏବେ ଆମେ ଦେଖିବା ଯିହୁଦାଙ୍କ ବିଷୟରେ। ଯେତେବେଳେ ଜାକୁବଙ୍କ 12ଟି ପୁତ୍ର ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏହା ହେଉଛି ଜଣେ, ସରି, ହଁ, ଜାକୁବଙ୍କ। ତ ଏଠାରେ ଦେଖନ୍ତୁ, ଲେଖାଯାଇଅଛି କି ଯିହୁଦା କ'ଣ କରିଅଛି? ଗୋଟିଏ ଝିଅକୁ ବିବାହ କରିଅଛି ଏବଂ ଯେତେବେଳେ ସେ ଦୁଇ ଜଣ ବାସ କରୁଅଛନ୍ତି, ତାଙ୍କର ତିନୋଟି ପୁତ୍ର ସେଠାରେ ଜାତ ହେଉଅଛନ୍ତି ଏବଂ ପ୍ରଥମର ନାମ ସେ କ'ଣ ରଖିଅଛନ୍ତି? ସେ ପ୍ରଥମର ନାମ ହେଉଛି ଏର୍ ବୋଲି ରଖାଯାଇଛି। ପୁଣି ଦ୍ୱିତୀୟ ପୁତ୍ରର ନାମ ହେଲା ଓନନ୍ ଏବଂ ତୃତୀୟ ପୁତ୍ରର ନାମ ହେଲା ସେଲା। ତ ଦେଖନ୍ତୁ, ଯେତେବେଳେ ଯିହୁଦାର ତିନୋଟି ପୁତ୍ର ଏଠାରେ ହୋଇଯାଇଅଛନ୍ତି, ସେହି ସମୟରେ ଯେତେବେଳେ ଯିହୁଦାର ବଡ଼ ପୁତ୍ର ଯେଉଁ ଅଛନ୍ତି, ଯାହାର ନାମ ହେଲା ଏର୍, ଏହା ପାଇଁ ଯିହୁଦା ଗୋଟିଏ କନ୍ୟାଙ୍କୁ ବିବାହ କରିଦେଉଅଛନ୍ତି ଏବଂ ତାଙ୍କର ନାମ ହେଉଛି, ସେ କନ୍ୟାଙ୍କର ନାମ ହେଉଛି ତାମାର। ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ଅନନ୍ତର ଯିହୁଦା ତାହାର ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର୍ ସହିତ ତାହାକୁ ବିବାହ କଲା। ଦେଖନ୍ତୁ, ଏଠାରେ ଯିହୁଦା ତାଙ୍କର ବଡ଼ ପୁତ୍ରକୁ ତାମାର ସହିତ ବିବାହ କରୁଅଛନ୍ତି। ମାତ୍ର ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର୍ ସଦାପ୍ରଭୁଙ୍କ ସାକ୍ଷାତରେ ଦୁଷ୍ଟ ଥିଲା, ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ। ଦେଖନ୍ତୁ, ଏର୍ ଗୋଟିଏ ଏପରି ଦୁଷ୍ଟ ଥିଲା ଯେ ପରମେଶ୍ୱରଙ୍କ ସମ୍ମୁଖରେ ସେ ବେଶୀ ପରିମାଣରେ ଦୁଷ୍ଟ ଥିଲା, ଯାହାଦ୍ୱାରା ପରମେଶ୍ୱର ତାକୁ କ'ଣ କରିଅଛନ୍ତି? ଏଠାରେ ତାକୁ ବିନାଶ କରିଅଛନ୍ତି। ତହିଁରେ ଯିହୁଦା ଓନନକୁ କହିଲା, ତୁମେ ଆପଣା ଭାତୃ ଭାର୍ଯ୍ୟାର ସହବାସ କର ଓ ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କରି ଭାତୃବଂଶ ଉତ୍ପନ୍ନ କର। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଏହି ସମୟରେ କ'ଣ ହୋଇଥାଏ କି ଯେତେବେଳେ ବାକ୍ୟରେ ପଢ଼ୁଅଛେ, ଏହି ସମୟରେ ଗୋଟିଏ ମାନେ ପ୍ରଥା ଥିଲା, ଗୋଟିଏ ନିୟମ ଥିଲା। କ'ଣ ଥିଲା କି ଯଦି କାହା ଘରେ ତିନୋଟି ଚାରୋଟି ଯଦି ପୁତ୍ର ଅଛନ୍ତି ଏବଂ ବଡ଼ ପୁଅ ଯେତେବେଳେ ବିବାହ କରୁଅଛି, ତାର କୌଣସି ସନ୍ତାନ ସନ୍ତତି ହୋଇନାହିଁ ଓ ସେହି ସମୟରେ ଜଣେ ଯଦି ବଡ଼ ଭାଇ ମରିଯାଉଅଛି, ମୃତ୍ୟୁ କୁ ଯେତେବେଳେ ସେ ଯାଉଅଛି, ସେହି ସମୟରେ କ'ଣ ହେଉଥିଲା? ସେ ସମୟରେ ଭାଇ ଭଉଣୀମାନେ କି ଦ୍ୱିତୀୟ ପୁତ୍ର, ଯେତେବେଳେ ବଡ଼ ଭାଇର ଠାରୁ ଯେଉଁ ଆଉ ଯେଉଁ ଗୋଟିଏ ପୁତ୍ର ଅଛି, ସେ ଛୋଟ ଭାଇ କ'ଣ କରୁଥିଲା? ତାହାର ଭାଉଜକୁ ସେ ବିବାହ କରୁଥିଲା। କାରଣ ସେ ଭାଉଜ ସହିତ କ'ଣ କରିବ? ବଡ଼ ଭାଇର ବଂଶକୁ କ'ଣ କରିବ? ଆଗକୁ ବଢ଼ାଇବ। ସେଥି ସକାଶୁ ଏହି ସମସ୍ତ ବିଷୟ ଆଗରୁ ଏମାନଙ୍କ ଜୀବନରେ ଗୋଟିଏ ନିୟମ ଥିଲା ଏବଂ ସମସ୍ତେ ଏହି ବିଷୟ କରୁଥିଲେ। ତ ଏଠାରେ ଯେତେବେଳେ ଏର୍ର ମୃତ୍ୟୁ ହୋଇଯାଉଛି, ସେହି ସମୟରେ କ'ଣ ହେଉଛି? ତାର ବାପା ଯେଉଁ ଯିହୁଦା ଥିଲେ କ'ଣ କହୁଅଛନ୍ତି? ଓନନକୁ କହୁଅଛନ୍ତି କି ତୁମେ ଆପଣା ଭାତୃ ଭାର୍ଯ୍ୟାର ସହବାସ କର, ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କର, ଭାତୃବଂଶ ଉତ୍ପନ୍ନ କର। ଏଠାରେ ଦେଖନ୍ତୁ, ଏର୍ଙ୍କ ଭାର୍ଯ୍ୟାକୁ ତାଙ୍କର ପୁତ୍ର ଅନନକୁ ଦେଉଅଛନ୍ତି, କାରଣ ତାଙ୍କ ସହିତ କ'ଣ କର? ତୁମେ ସହବାସ କର, ଯାହାଦ୍ୱାରା ତୁମ ଭାଇର ବଂଶକୁ ଉତ୍ପନ୍ନ କର। ମାତ୍ର ସେହି ବଂଶ ଆପଣାର ହେବ ନାହିଁ। ଏହା ବୁଝି ଓନନ ଭାତୃଭାର୍ଯ୍ୟାର ସଙ୍ଗମ କାଳେ ଭାତୃବଂଶ ଉତ୍ପନ୍ନ କରିବା ଅନିଚ୍ଛାରେ ଭୂମିରେ ରେତପାତ କଲା। ଦେଖନ୍ତୁ, ଏଠାରେ କ'ଣ ହୋଇଛି ଭାଇ ଭଉଣୀମାନେ? ଯେଉଁ ଅନନ ଅଛି, ସେ କ'ଣ କରିଅଛି? ସେ ହଁ ପୁତ୍ର ସେଠାରେ ମାନେ ବଂଶ ସେଠାରେ ବଢ଼ାଇ ପାରିବ, କିନ୍ତୁ ସେ ବଂଶ କେବେ ମଧ୍ୟ ତାରି ନାମରେ ହେବ ନାହିଁ, ତା ବଡ଼ ଭାଇର ନାମରେ ହେବ। ସେଥି ସକାଶୁ ସେ କ'ଣ କରୁଅଛି? ଭୂମିରେ ରେତପାତ କରୁଅଛି, ଯାହାଦ୍ୱାରା ସେ କେବେ ମଧ୍ୟ ତାରୁ କେବେ ମଧ୍ୟ ବଂଶ ହୋଇପାରୁନାହିଁ। ତାହାର ଏରୂପ କର୍ମ ଦେଖି ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ତେଣୁ। ସେ ତାକୁ ମଧ୍ୟ ନାଶ କଲେ। ଏଠାରେ ଦେଖନ୍ତୁ, ଦ୍ୱିତୀୟ ପୁତ୍ର ମଧ୍ୟ ଏଠାରେ କ'ଣ ହେଉଛି? ନାଶ ହେଉଛି। ସେତେବେଳେ ଯିହୁଦା ଆପଣା ପୁତ୍ରବଧୂ ତାମରକୁ କହିଲା, ମୋହର ପୁତ୍ର ସେଲା ବଡ଼ ନ ହେବା ପର୍ଯ୍ୟନ୍ତ ତୁମେ ବିଧବା ହୋଇ ଆପଣା ପିତୃଗୃହରେ ଯାଇ ରୁହ। ଯେହେତୁ ସେ ଭାବିଲା, କିଏ ଜାଣେ ଭାଇମାନଙ୍କର ପରି ସେଲା ହିଁ ମରିଯିବ। ଏଣୁକରି ତାମର ପିତୃଘରରେ ଯାଇ ବାସ କଲା। ଦେଖନ୍ତୁ, ଏଠାରେ କ'ଣ ହୋଇଛି ଭାଇ ଭଉଣୀମାନେ କି ଯିହୁଦା ଏଠାରେ କ'ଣ କରିଅଛନ୍ତି? ତାଙ୍କର ଛୋଟ ପୁତ୍ରଙ୍କ ସହିତ ତାକୁ ବିବାହ କରିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କର ଦୁଇଟି ପୁତ୍ର ଏଠାରେ ମରିଯାଇଅଛନ୍ତି। ତ ସେ ଭାବୁଛନ୍ତି, କାଲି ମୋର ସାନ ପୁଅ ସେଲା ବି ମରିଯାଇପାରେ, ସେଥି ସକାଶୁ ମୁଁ କେବେ ମଧ୍ୟ ତାକୁ ଦେବି ନାହିଁ ବୋଲି ସେ ଏପରି ଭାବି କ'ଣ କରୁଛନ୍ତି? ସେ ଛୋଟ ପୁଅ ଯେଉଁ ସେଲା ଅଛି, ସେ ଛୋଟ ମଧ୍ୟ ଅଛି, ବେଶୀ ମାନେ ବଡ଼ ହୋଇନାହିଁ। ସେଥି ସକାଶୁ ସେ କ'ଣ କହୁଛନ୍ତି କି ତୁମେ ମୋହର ପୁତ୍ର ସେଲା ତ ବଡ଼ ହେବା ପର୍ଯ୍ୟନ୍ତ ତୁମେ ବିଧବା ହୋଇ ଆପଣା ପିତୃଗୃହରେ ଯାଇ ରୁହ। ଯେହେତୁ ସେ ଭାବିଲା, କିଏ ଜାଣେ ଭାଇ ପରି ସେଲା ମଧ୍ୟ ମରିଯାଏ। ଏଣୁକରି ତାମର ପିତୃଗୃହକୁ ଯାଇ ସେ କ'ଣ କରୁଅଛନ୍ତି? ବାସ କରୁଅଛନ୍ତି। ଆଉ ଅନେକ ଦିନ ଗତ ହୁଅନ୍ତେ ଶୂୟର କନ୍ୟା ଯିହୁଦାର ଭାର୍ଯ୍ୟା ମଲା। ତହିଁ ଉତ୍ତାରେ ଯିହୁଦା ସାନ୍ତ୍ୱନା ଯୁକ୍ତ ହୋଇ ଅଦୁଲ୍ଲାମୀୟ ହୀରା ନାମକ ବନ୍ଧୁ ସହିତ ତିମ୍ନାରେ ଆପଣା ମେଷ ଲୋମଛେଦକମାନଙ୍କ ନିକଟକୁ ଗଲା। ତ ଦେଖନ୍ତୁ, ଏଠାରେ କ'ଣ ହୋଇଛି? ଯେତେବେଳେ ଛୋଟ ପୁଅ ଛୋଟ ଅଛି ସେଲା, ଯାହା ସକାଶୁ ସେ ତା ପୁତ୍ରବଧୂକୁ କେବେ ମଧ୍ୟ ତା ସହିତ ବିବାହ କରି ଦେଇପାରିବ ନାହିଁ। ଏଥି ସକାଶୁ କ'ଣ କରୁଅଛି? ସେ ତାଙ୍କର ପୁତ୍ରବଧୂକୁ ସେ କ'ଣ କରୁଅଛି? ନିଜ ପିତୃ ମାତୃଙ୍କ ଗୃହକୁ ଯାଇ ପଠାଉଅଛନ୍ତି, ଯାହାଦ୍ୱାରା ସେ ସେଠାରେ ରହିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ସେଲା ବଡ଼ ନ ହୁଏ। ତ ସେତେବେଳେ କ'ଣ କରିଅଛନ୍ତି? ତାମର ଏଠାରେ ଯାଇ ପିତୃଗୃହକୁ ଯାଇ ସେଠାରେ ବାସ କରୁଅଛନ୍ତି। କିନ୍ତୁ ଅନେକ ଦିନ ହୁଅନ୍ତେ କ'ଣ ହୋଇଛି? ଶୂୟର କନ୍ୟା ଯିହୁଦାର ଭାର୍ଯ୍ୟା ଏଠାରେ କ'ଣ କରୁଅଛନ୍ତି? ମୃତ୍ୟୁବରଣ କରୁଅଛନ୍ତି। ତେଣୁ ସକାଶେ ଏଠାରେ ଯିହୁଦା ସାନ୍ତ୍ୱନା ଯୁକ୍ତ ହୋଇ ଅଦୁଲ୍ଲାମ ନାମକ ତାଙ୍କର ଯେଉଁ ହୀରା ନାମକ ବନ୍ଧୁ ଅଛନ୍ତି, ତିମ୍ନାରେ ଆପଣା ମେଷ ଲୋମଛେଦକମାନଙ୍କ ନିକଟକୁ ଯାଉଅଛନ୍ତି। ଏବଂ ସେ ବେଶୀ ଏଠାରେ କଷ୍ଟ ଏବଂ ଯନ୍ତ୍ରଣା ମଧ୍ୟ ତାକୁ ହେଉଛି, କାରଣ ତାଙ୍କର ଭାର୍ଯ୍ୟା ଏଠାରେ ମରିଯାଉଅଛନ୍ତି। ସେତେବେଳେ ସେ କ'ଣ କରୁଛି? ନିଜ ଭାଇ, ସରି, ଯେଉଁ ତାଙ୍କର ଗୋଟିଏ ବନ୍ଧୁ ଅଛନ୍ତି, ତାଙ୍କର ନାମ ହେଉଛି ହୀରା, ସେ ତାଙ୍କ ନିକଟକୁ ଯାଉଅଛନ୍ତି ଗୋଟିଏ ଜାଗାକୁ। ସେ ଜାଗାର ନାମ ହେଲା ତିମ୍ନା ଏବଂ ସେଠାରେ ମେଷ ଲୋମଛେଦକମାନଙ୍କ ନିକଟକୁ ଯାଉଅଛନ୍ତି ସେ ଦୁଇ ଜଣ ମିଶି। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ବାକ୍ୟକୁ ଆମେ ପଢ଼ୁଅଛେ, ଧୀରେ ଧୀରେ କରି ସମସ୍ତ ବିଷୟ ଏଠାରେ ଲେଖାଯାଇଛି, ହେଉଛି ଈଶ୍ୱରଙ୍କର ବାକ୍ୟ। ଦେଖନ୍ତୁ, ପ୍ରଥମ ପୁତ୍ର ଏଠାରେ ମରିଯାଇଅଛି, କିନ୍ତୁ ଯେତେବେଳେ ପ୍ରଥମ ପୁତ୍ର ମରିଯିବା ସକାଶୁ ଦ୍ୱିତୀୟ ପୁତ୍ରକୁ ତାଙ୍କ ଭାଉଜ ସହିତ ସହବାସ କରି ତାଙ୍କର ବଡ଼ ଭାଇ ଲାଗି ବଂଶ ଉତ୍ପନ୍ନ କରିବା ପାଇଁ ଚାହୁଁଅଛନ୍ତି। କିନ୍ତୁ ସେ କେବେ ମଧ୍ୟ ତାର ଇଚ୍ଛା ନାହିଁ କି ତାରି ବଂଶଟି ତା ବଡ଼ ଭାଇର ନାଁରେ ହେବ ବୋଲି। ସେଥି ସକାଶୁ ସେ ମଧ୍ୟ କେବେ ମଧ୍ୟ ଯାହା କରିବା କଥା ତାହା ନ କରି ଅନ୍ୟ କାର୍ଯ୍ୟ ସେଠାରେ କରୁଅଛି। ଏବଂ ତା ଦ୍ୱାରା ଯେତେବେଳେ ଛୋଟ ପୁଅ ସାନ ଅଛି, ସେହି ସକାଶୁ ସେ ତାମାରକୁ କ'ଣ କରୁଅଛନ୍ତି? ଏଠାରେ ନିଜ ବାପ ଘରକୁ ପଠାଇଅଛନ୍ତି। ତ ଆସନ୍ତୁ, ଆଜି ଆମେ ଏତିକି ଦେଖିବା। ଆଗାମୀ ସମୟରେ ସମସ୍ତ ବିଷୟ ଆମେ ଧୀରେ ଧୀରେ କରି ଦେଖିବା, କାରଣ ଏହି ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ପ୍ରତ୍ୟେକ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିପାରିବ। ତ ଆସନ୍ତୁ ଭାଇ ଭଉଣୀମାନେ, ଆଜି ଆମେ ପ୍ରାର୍ଥନା କରିବା। ତା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଆସିଅଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବେ, ଯାହାଦ୍ୱାରା ଈଶ୍ୱରଙ୍କ ବାକ୍ୟ ସମସ୍ତେ ଶୁଣିବାକୁ ପାଇବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି। ତୁମର ଦୟା ଅନୁଗ୍ରହ ମହାନ ଅଟେ। ତୁମେ ସମ୍ଭାଳି ରଖିଲ ପ୍ରଭୁ, ସୁନ୍ଦର ସମୟ ଦେଇଅଛ। ଆମ ଭାଇ ଭଉଣୀମାନେ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ତାଙ୍କ ଜୀବନରେ ଆଶୀର୍ବାଦ, ଅନୁଗ୍ରହ, ଦୟା କର। ସମସ୍ତଙ୍କୁ ତୁମେ ସମ୍ଭାଳି ରଖ ରାଜା। ଏମାନଙ୍କ ଜୀବନରେ ଯାହା ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ସବୁକୁ ତୁମେ ଦୂର କର ପ୍ରଭୁ। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶୀର୍ବାଦ କର ପ୍ରଭୁ। ଚାକିରି କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ, କୌଣସି କାର୍ଯ୍ୟ କ୍ଷେତ୍ରରେ ପିତା ଆଶୀର୍ବାଦ କର, ଯାହାଦ୍ୱାରା ସବୁ ସମୟରେ ସେମାନେ ଯେପରି ପିତା ଆଶୀର୍ବାଦ ଯୁକ୍ତ ଜୀବନକୁ କାଟିବାକୁ ପାରିବେ। ତୁମେ ଆମ ପ୍ରାର୍ଥନା ଶୁଣିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।